ଜଙ୍ଗଲରେ ତ ପ୍ରବଳ ଶୀତ ହେଉଥିଲା। ଏ ଶୀତରୁ ରକ୍ଷା ପାଇବା ପାଇଁ ଟିକି ଚଢ଼େଇ ଜଙ୍ଗଲ ମଝିରେ ଗରମା ଗରମ ମଟର ପାଣି କରି ବିକ୍ରି କରୁଥିଲା। ଶୀତ ପାଗକୁ ଗରମା ଗରମ ମଟର ପାଣି ପିଇବାକୁ ଯେ ଚଢ଼େଇମାନଙ୍କୁ ଭାରି ସ୍ୱାଦିଷ୍ଟ ଲାଗୁଥିଲା। ଆସନ୍ତୁ ଆସନ୍ତୁ ଚଢ଼େଇ ମାନେ, ଗରମ ଗରମ ମଟର ପାଣି ପିଅନ୍ତୁ। ଏ ଶୀତ ପାଗକୁ ଗରମା ଗରମ ଖଟା ମିଠା ମଟର ପାଣି ପିଅନ୍ତୁ। ଟିକି ଚଢ଼େଇ ପାଖରୁ ମଟର ପାଣି ପିଇବାକୁ ଚଢ଼େଇମାନଙ୍କର ପ୍ରତିଦିନ ଭିଡ଼ ଲାଗୁଥିଲା। କାଳୁ ଭାଇ, ମାଲ ବ୍ୟବସ୍ଥା ହେଇଗଲା। ଏବେ କେବଳ ଚାଖଣା ବାକି ରହିଲା। ତମେ ଯାଇ ଦୋକାନରୁ ଚାଖଣା ଆଣନା, ତାପରେ ଆମେ ମାଲ ପିଇବା ଆରମ୍ଭ କରିବା। ଆରେ ଜଗୁ, ଟିକି ଚଢ଼େଇ ଦବା ଖଟା ମିଠା ମଟର ପାଣି ଅଛି, ତାହେଲେ ଆମର ଆଉ କି ଚାଖଣାର ଆବଶ୍ୟକ ପଡ଼ିବ? ଚାଲେ, ଆମେ ଟିକି ଚଢ଼େଇ ପାଖରୁ ମଟର ପାଣି ଆଣିବା। ସେ ମଟର ପାଣିରେ ବା ଆମ ସବୁ ମାଲ ଉଡ଼ିଯିବ। କାଳୁ କାଉ ଟିକି ଚଢ଼େଇ ପାଖକୁ ମଟର ପାଣି ଆଣିବାକୁ ଗଲା। ଆରେ ଟିକି ଚଢ଼େଇ, ଆମକୁ ମଟର ପାଣି ଦେଲୁ, ଆମର ସମୟ ହେଇଗଲାଣି। ଆମେ ଟିକେ ଯାଇ ମାରିକି ଆସିବୁ, ବୁଝିଲୁ? ଆଜି ଗୋଟେ ଦିନ ପୁରା ମାରିନୁ। ଦେଲୁ ଦେଲୁ, ମଟର ପାଣିଟେ ଜଲ୍ଦି ଦେ। ବୁଝିଲ କାଉ ଭାଇ, ତମେ ମଟର ପାଣି ତ ଭଲ ଭାବରେ ପଇସା ଉଠଉଛ। ଡେଲି ମୋ ମଟର ପାଣି ନେଇ ମାଲ ପୁରା ଉଡେଇ ଦଉଛ, ନାଇଁ? ଏମିତି ଟିକି ଚଢ଼େଇ ପ୍ରତ୍ୟେକ ଦିନ ଜଙ୍ଗଲକୁ ମଟର ପାଣି ବିକ୍ରି କରିବାକୁ ଆସୁଥିଲା, ଆଉ ସଞ୍ଜ ହେବା ପୂର୍ବରୁ ତାର ସବୁ ମଟର ପାଣି ବିକ୍ରି ହେଇଯାଉଥିଲା, ଆଉ ସେ ଭଲ ଦି ପଇସା ରୋଜଗାର କରି ତା ଘରକୁ ଫେରି ଯାଉଥିଲା। ଟିକି ଚଢ଼େଇ ଯେତିକି ରୋଜଗାର କରୁଥିଲା, ସେ ପଇସାରେ ମା ଝିଅ ଖୁସି ଖୁସି ରହୁଥିଲେ। ତାଙ୍କୁ ଅଲଗା କିଛି କାମ କରିବା କିଛି ବି ଆବଶ୍ୟକ ନଥିଲା। ହେଲେ ଟିକି ଚଢ଼େଇର ଦୋକାନକୁ ମହାରାଜା କିଛି ଚଢ଼େଇମାନଙ୍କୁ ପଠେଇ ଭାଙ୍ଗିବାକୁ କହନ୍ତି, କାରଣ ଟିକି ଚଢ଼େଇ ଯୋଉ ଜାଗାରେ ଦୋକାନ କରିଥିଲା, ସେ ଜାଗାଟି ମହାରାଜାଙ୍କର ଥିଲା। ଶୁଣ ସୈନିକ ମାନେ, ଜଙ୍ଗଲକୁ ଯଥା ଶୀଘ୍ର ଯାଅ, ଆଉ ଯୋଉ ଚଢ଼େଇ ମାନେ ଆମ ଜାଗାକୁ ମାଡ଼ି ବସିକି କିଛି ନା କିଛି ବେପାର କରୁଛନ୍ତି, ତାଙ୍କ ସବୁ ଦୋକାନକୁ ଭାଙ୍ଗି ଚାଲି ଆସ। ରାଜାଙ୍କ ପାଖରୁ ଏମିତି ଆଦେଶ ପାଇ ସୈନିକମାନେ ଯାଆନ୍ତି ଆଉ ରାଜାଙ୍କ ଜାଗାରେ ହୋଇଥିବା ଦୋକାନ ଗୁଡ଼ିକୁ ଭାଙ୍ଗିକି ଚାଲି ଆସନ୍ତି। ଦୋକାନ ଭାଙ୍ଗିଯିବା କାରଣରୁ ଟିକି ଚଢ଼େଇ ଆଉ ମଟର ପାଣି ବିକ୍ରି କରିବା ପାଇଁ ଯାଇପାରେ ନାହିଁ। ଟିକି ଚଢ଼େଇ ଗୋଟିଏ ସପ୍ତାହ ହବ ଘରେ ବସିଥାଏ, ଯାହାଫଳରେ ସେ ଗୋଟେ ବି ହେଲେ ପଇସା ମଧ୍ୟ ରୋଜଗାର କରିପାରେ ନାହିଁ। ଏମିତି ଦେଖୁ ଦେଖୁ କିଛି ଦିନ ବିତି ଯାଇଥିଲା। କିଛି ଦିନ ପରେ ଜଙ୍ଗଲରେ ବହୁତ ଜୋରରେ ବର୍ଷା ହେବାକୁ ଯାଉଥିଲା। ସେଥିଲାଗି ଗୋଟେ ଖବରୀ ଚଢ଼େଇ ଆସି ରାଜାଙ୍କୁ କହିଲା, ଆଜ୍ଞା ମହାରାଜ, ପ୍ରଣାମ। ଆଜି ସଞ୍ଜରେ ହିଁ ଆମ ଜଙ୍ଗଲରେ ପ୍ରବଳ ମାତ୍ରାରେ ବର୍ଷା ହେବାକୁ ଯାଉଛି। ମୁଁ ଏଇ ଖବର ଆଗ ପାଖ ଜଙ୍ଗଲରୁ ଶୁଣିକି ଆସିଲି। ସେଥିଲାଗି ଆପଣଙ୍କୁ ଅନୁରୋଧ ଯେ ଆମ ଜଙ୍ଗଲର ସବୁ ଚଢ଼େଇମାନଙ୍କ ପାଖକୁ ଏ ଖବର ପଠେଇ ଦିଅନ୍ତୁ, ଯାହା ଫଳରେ ଆମ ଜଙ୍ଗଲ ଚଢ଼େଇମାନଙ୍କୁ ଏ ବର୍ଷାରେ କ୍ଷତି ନ ହବ। ତତେ ବହୁତ ବହୁତ ଧନ୍ୟବାଦ ଖବିରି ଚଢ଼େଇ। ଯାହା ହଉ, ବିପଦ ପୂର୍ବରୁ ତୁ ଆସି ଆମକୁ ଖବର ଜଣେଇ ଦଉଛୁ। ଆଚ୍ଛା ସୈନିକ ମାନେ, ଯଥା ଶୀଘ୍ର ଯାଅ ଆଉ ଚଢ଼େଇ ମାନଙ୍କୁ ଖବର ଦେଇକି ଆସ କି ଆଜି ସଞ୍ଜରେ ଆମ ଜଙ୍ଗଲରେ ପ୍ରବଳ ମାତ୍ରାରେ ବର୍ଷା ହବ। ସଙ୍ଗେ ସଙ୍ଗେ ସୈନିକମାନେ ଯାଇ ଜଙ୍ଗଲ ଚଢ଼େଇମାନଙ୍କୁ ଖବର ଦେଇକି ଚାଲି ଆସନ୍ତି। ସଞ୍ଜ ହେବା ପରେ ତ ଜଙ୍ଗଲରେ ପ୍ରବଳ ମାତ୍ରାରେ ବର୍ଷା ହୁଏ। ଏମିତିରେ ତ ବହୁତ ଜୋରେ ଶୀତ କରୁଥିଲା, ଶୀତ ସହିତ ଏ ବର୍ଷା, ଚଢ଼େଇମାନେ ତ ଏ ଶୀତ ଆଉ ସମ୍ଭାଳି ପାରୁନଥିଲେ। ସମସ୍ତେ ଥରିବାକୁ ଲାଗିଥିଲେ। ଆରେ, ମୁଁ ତ ଆଶା କରିନଥିଲି କି ଏମିତି ଶୀତ ହବ ବୋଲି। ଏ ଶୀତକୁ ଏ ଯୋଉ ବର୍ଷା ହଉଛି, ଶୀତ ତ ଆହୁରି ବଢି ଯାଇଛି। ଆଚ୍ଛା ସୈନିକ ମାନେ, ଏ ଶୀତରୁ ରକ୍ଷା ପାଇବା ପାଇଁ କିଛି ଉପାୟ ନାହିଁ? ଆଜ୍ଞା ମହାରାଜ, ଆପଣ ଯଦି ଆଦେଶ ଦେବେ, ତାହେଲେ ଆପଣଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ହଁ ହଁ ସୈନିକ, କୁହ, ତମେ କଣ କହିବାକୁ ଚାହୁଁଛ? ଆଜ୍ଞା ମହାରାଜ, ଆମ ଜଙ୍ଗଲରେ ରହୁଥିବା ଟିକି ଚଢ଼େଇ, ଟିକି ଚଢ଼େଇ ତା ହାତରେ ଗରମା ଗରମ ଖଟା ମିଠା ମଟର ପାଣି ତିଆରି କରେ। ତା ମଟର ପାଣି ପିଇବାକୁ ଭାରି ସ୍ୱାଦିଷ୍ଟ ଲାଗେ, ଆଉ ଆପଣ ଯଦି ତା ମଟର ପାଣି ପିଇବେ, ଆପଣଙ୍କୁ ତ ଟିକିଏ ବି ହେଲେ ଶୀତ କରିବନି। ଯଦି ଆପଣ ଆଦେଶ ଦେବେ, ତାହେଲେ ଆମେ ଟିକି ଚଢ଼େଇ ପାଖକୁ ଯାଇ ତା ମଟର ପାଣି ନେଇକି ଆସିବୁ। ଆଚ୍ଛା, ସେ ଟିକି ଚଢ଼େଇ ପୁଣି ଏମିତିକା ସ୍ୱାଦିଷ୍ଟ ମଟର ପାଣି ତିଆରି କରୁଛି, ଏ ଖବର ତ ମୋ କାନରେ ପୂର୍ବରୁ କେବେ ପଡ଼ିନଥିଲା। ଠିକ ଅଛି ସୈନିକମାନେ, ତମେ ଯଥା ଶୀଘ୍ର ଯାଇ ଟିକି ଚଢ଼େଇ ପାଖରୁ ମଟର ପାଣି ନେଇକି ଆସ। ମତେ ମଟର ପାଣି ପିଇବାକୁ ବହୁତ ଭଲ ଲାଗେ। ସଙ୍ଗେ ସଙ୍ଗେ ସୈନିକମାନେ ଟିକି ଚଢ଼େଇ ପାଖକୁ ମଟର ପାଣି ଆଣିବାକୁ ଯାଆନ୍ତି। ଆରେ ଟିକି ଚଢ଼େଇ, ତୁ ଜମା ମନ ଦୁଃଖ କରନି। ଆମେ ଜାଣିଛୁ ତୁ ଦୋକାନ ଭାଙ୍ଗିଲା ପରେ ତୋର ଭାରି ମନ ଦୁଃଖ, ତୁ ତ ଆଉ ବେପାର ମଧ୍ୟ କରିପାରୁନାହୁଁ। ହେଲେ ତୋ ପାଇଁ ବଡ଼ ଖୁସି ଖବର ଅଛି। ତୁ ଆଜି ଭଲସେ ମହାରାଜାଙ୍କ ପାଇଁ ଗରମା ଗରମ ମଟର ପାଣି ତିଆରି କରିକି ଦେ। ମହାରାଜା ତୋ ମଟର ପାଣି ପିଇଲେ ନିଶ୍ଚୟ ଖୁସି ହେଇଯିବେ ଆଉ ତତେ ଦୋକାନ କରିବାକୁ ଜାଗା ଦେବେ। ସୈନିକ ପାଖରୁ ଏମିତି କଥା ଶୁଣି ଟିକି ଚଢ଼େଇ ବହୁତ ଖୁସି ହେଇଗଲା ଆଉ ସଙ୍ଗେ ସଙ୍ଗେ ରାଜାଙ୍କ ପାଇଁ ଗରମା ଗରମ ମଟର ପାଣି ତିଆରି କରି ଦେଲା। ସୈନିକମାନେ ରାଜାଙ୍କୁ ସଙ୍ଗେ ସଙ୍ଗେ ମଟର ପାଣି ପିଇବାକୁ ଦେଲେ। ରାଜା ତ ସେ ମଟର ପାଣି ପିଇକି ଭାରି ଖୁସି ହେଇଗଲେ। ବାଃ, କି ସ୍ୱାଦ! ଏମିତିକା ଖଟା ମିଠା ମଟର ପାଣି ତ ମୁଁ ପୂର୍ବରୁ କେବେ ପିଇ ନଥିଲି। ଭାରି ସ୍ୱାଦିଷ୍ଟ ଲାଗୁଛି। ମୋ ଶୀତ ତ କୁଆଡ଼େ ଯେ ଚାଲିଗଲା, ଟିକେ ବି ହେଲେ ଶୀତ ଲାଗୁନି। ଆଜ୍ଞା ମହାରାଜ, ସେ ଟିକି ଚଢ଼େଇ ତ ଆମ ଜଙ୍ଗଲରେ ଗୋଟେ ଦୋକାନ କରିକି ମଟର ପାଣି ବିକ୍ରି କରୁଥିଲା। ହେଲେ ଆପଣଙ୍କ ଆଦେଶ ମାନିକି ଆମେ ତା ଦୋକାନ ଭାଙ୍ଗିଦେଲୁ। ଆପଣ ଯଦି ତା ଉପରେ ଦୟା କରନ୍ତେ, ତାହେଲେ ସେ ଜଙ୍ଗଲରେ ପୁଣି ଥରେ ପୂର୍ବ ଭଳି ଦୋକାନ କରି ମଟର ପାଣି ବିକ୍ରି କରିପାରନ୍ତା। ରାଜା ତ ଟିକି ଚଢ଼େଇ ଉପରେ ବହୁତ ଖୁସି ହେଇଥିଲେ। ସେଥିଲାଗି ଟିକି ଚଢ଼େଇକୁ ଦୋକାନ କରିବା ପାଇଁ କହିଲେ। ଟିକି ଚଢ଼େଇ ପୁଣି ଥରେ ଦୋକାନ କରେ ଆଉ ସେ ଦୋକାନରେ ପୂର୍ବ ଭଳି ଖଟା ମିଠା ଗରମା ଗରମ ମଟର ପାଣି ତିଆରି କରି ବିକ୍ରି କରେ। ଆଉ ମଝିରେ ମଝିରେ ରାଜା ମଧ୍ୟ ଟିକି ଚଢ଼େଇ ଦୋକାନ ପାଖକୁ ଯାଇ ମଟର ପାଣି ପିଇକି ଆସିଥିଲେ।